ପୁରୀ ଶ୍ରୀକ୍ଷେତ୍ର କଲୋନୀରେ ବାଲୁକା ଶିଳ୍ପୀ ସିଦ୍ଧର ଦାସ ରାମଲାଲାଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଏକ ଷ୍ଟାଣ୍ଡ ଆନିମେସନ ଚଳଚ୍ଚିତ୍ର ପ୍ରସ୍ତୁତ କରିଛନ୍ତି। ଏହି ଷ୍ଟାଣ୍ଡ ଆନିମେସନ ଚଳଚ୍ଚିତ୍ର ପ୍ରସ୍ତୁତ କରିବା ପାଇଁ ତାଙ୍କୁ 2 ଘଣ୍ଟା ସମୟ ଲାଗିଥିଲା। ଅତି ନିଖୁଣ ଭାବେ ଏହି ଷ୍ଟାଣ୍ଡ ଆନିମେସନ ଚଳଚ୍ଚିତ୍ର ପ୍ରସ୍ତୁତ କରିଛନ୍ତି ବାଲୁକା ଶିଳ୍ପୀ ଶ୍ରୀଧର। ଅଯୋଧ୍ୟା ରାମ ମନ୍ଦିର ଏବଂ ରାମଙ୍କର ଷ୍ଟାଣ୍ଡ ଆନିମେସନ ଚଳଚ୍ଚିତ୍ର ପ୍ରସ୍ତୁତ କରିଛନ୍ତି ଏବଂ ଅତି ସୁନ୍ଦର ଭାବେ ମୁଠାଏ ବାଲିରେ ଏହି ସୁନ୍ଦର ବାଲୁକା କଳା ପ୍ରସ୍ତୁତ କରିଛନ୍ତି। ଦୀର୍ଘ 500 ବର୍ଷର ଅପେକ୍ଷାର ଆଜି ଅବସାନ ଘଟିଛି। ପରମ ପ୍ରେମମୟ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ଜନ୍ମଭୂମି ଅଯୋଧ୍ୟାକୁ ବିରାଜମାନ କରୁଛନ୍ତି। ଏହି ଅବସରରେ ସମଗ୍ର ଦେଶରେ ଆନନ୍ଦ ଆଉ ଭକ୍ତିର ଭାବ ଦେଖିବାକୁ ମିଳୁଛି। ଏହି ଅବସରରେ ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ସହିତ ପ୍ରଭୁ ଶ୍ରୀରାମଙ୍କର ଏକ ବାଲୁକା କଳାରେ ପ୍ରତିକୃତି ନିର୍ମାଣ କରିଛି। କେତେ ସମୟ ଲାଗିଥିଲା ଏହି ବାଲୁକା କଳାଟି କରିବା ପାଇଁ? ମୋତେ ଦୀର୍ଘ 2 ଘଣ୍ଟା ସମୟ ଲାଗିଛି। କ'ଣ କହିବେ ବାଲୁକା କଳା ମାଧ୍ୟମରେ ଆପଣ ଶ୍ରୀରାମଙ୍କୁ କ'ଣ ସନ୍ଦେଶ ମେସେଜ ଦେଉଛନ୍ତି? ଦେଖନ୍ତୁ, ସମଗ୍ର ଭାରତ ତ ବର୍ତ୍ତମାନ ଏନେ ରାମମୟ ହୋଇଯାଇଛି ଆଉ ଲୋକମାନଙ୍କର ଯେଉଁ ଉତ୍କଣ୍ଠା, ଲୋକମାନଙ୍କ ମନ ଭିତରେ ଯେଉଁ ଭକ୍ତିର ଭାବ ଜାଗ୍ରତ ହୋଇଛି, ଏହି ଅବସରରେ ମୁଁ ପ୍ରଭୁ ଶ୍ରୀରାମଙ୍କୁ ତାଙ୍କର ଭବ୍ୟ ମନ୍ଦିର ସହିତ ଏହି ବାଲୁକା କଳାଟିକୁ ନିର୍ମାଣ କରିଛି ଏବଂ ଏହି ବାଲୁକା କଳା ମାଧ୍ୟମରେ ମୁଁ ପ୍ରଭୁ ଶ୍ରୀରାମଙ୍କୁ ମୋର ଭକ୍ତିପୂର୍ଣ୍ଣ ଜଣାଉଛି। ମୋତେ ପ୍ରାୟ 2 ଘଣ୍ଟା ସମୟ ଲାଗିଛି ଏହି ବାଲୁକା କଳା ତିଆରି କରିବା ପାଇଁ। ପୁରୀରୁ କ୍ୟାମେରାମ୍ୟାନ ଦିବ୍ୟରଞ୍ଜନ ବିଶୋଇଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।